ନରସିଂହପୁର ପଞ୍ଚମୁଖୀ ଛକ ନିକଟରେ ଭୟାବହ ସଡ଼କ ଦୁର୍ଘଟଣା। ଜଣେ ମହିଳା ମୃତ, 3 ଜଣ ଗୁରୁତର। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ପଞ୍ଚମୁଖୀ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର୍, ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ମହିଳା ହେଲେ ନୟାଗଡ଼ ଜିଲ୍ଲାର ଘଣାଶାଳିଆ ଗ୍ରାମର ଅହଲ୍ୟା ମହାରଣା। ସୂଚନା ଅନୁଯାୟୀ, ସେ ପରିବାର ସହ ଯାତ୍ରା କରୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କ ଝିଅ ସୁମିତ୍ରା ମହାରଣା, ଜ୍ୱାଇଁ ଅଲେଖ ମହାରଣା ଏବଂ କାର୍ ଚାଳକ ଘଣ୍ଟପଡ଼ା ଗ୍ରାମର ଉପେନ୍ଦ୍ର ସାହୁ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତମାନଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥିଲେ। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିଲା। ଗୁରୁତର ଆହତମାନଙ୍କୁ ସ୍ୱାସ୍ଥ୍ୟ ସେବାକୁ ଡାକ୍ତରମାନେ ନଜର ରଖିଛନ୍ତି। ଦୁର୍ଘଟଣା କିପରି ଘଟିଥିଲା ଏବଂ ଏଥିରେ କାହାର ଅବହେଳା ରହିଛି, ସେ ନେଇ ନରସିଂହପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସଂଗ୍ରହ କରୁଛି। ନୟାଗଡ଼ରୁ ଜ୍ଞାନୀ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।